ନମସ୍କାର, ପ୍ରିୟଙ୍କାସ୍ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋରିଷ ବେସର ଦେଇକି ଭେଣ୍ଡି ଖଟା ବନାଇବା। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭେଣ୍ଡି ଖଟା ବନାଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ତାପରେ ତାକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଗୋଟିଏ ବଡ଼ ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଛି। 2ଟି ଆମ୍ବୁଲ, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ହଳଦୀ, ଲୁଣ ସ୍ୱାଦ ଅନୁସାରେ ନେଇଛି। 4ରୁ 5 ଚାମଚ ତେଲ ମଧ୍ୟ ନେଇଛି। ସୋରିଷ ବେସର ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଛୋଟ ଚାମଚ ଜିରା ନେଇଛି, 2 ବଡ଼ ଚାମଚ ସୋରିଷ, 8ରୁ 10 କୋରା ରସୁଣ, ଗୋଟିଏ ଶୁଖିଲା ଲଙ୍କା ଓ ଅଳ୍ପ ଟିକିଏ ଅଦା ନେଇଛି। ପ୍ରଥମେ ଆମେ ଏସବୁରେ ଅଳ୍ପ ଟିକିଏ ପାଣି ଦେଇକି ଏହାକୁ ଆମେ ବାଟି ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ ଗ୍ୟାସରେ ଆମେ କଢ଼େଇଟିଏ ବସାଇବା। ସେଥିରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଏବେ ସେଥିରେ ଆମେ ଅଳ୍ପ ଟିକିଏ ଲୁଣ ମଧ୍ୟ ଦେଇଦେବା। ଏବେ ଭେଣ୍ଡିକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଭେଣ୍ଡି ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେହି ସମାନ କଢ଼େଇରେ ହିଁ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ସୋରିଷ ବଟାକୁ ଦେଇଦେବା। ଏବେ ସବୁକୁ ଟିକେ ମିଶାଇ ନେବା। ଏବେ ସେଥିରେ ଆମେ ହଳଦୀ ଓ ଲଙ୍କା ଗୁଣ୍ଡକୁ ଦେଇ ସବୁକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଆମେ ଅଧିକ ସମୟ ପର୍ଯ୍ୟନ୍ତ କଷିବା ନାହିଁ। ମସଲାକୁ ଅଳ୍ପ ସମୟ ଭାଜିବା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ମସଲାକୁ ରଖିଥିଲି, ସେହି ଗିନାରେ ମୁଁ ଅଳ୍ପ ପାଣି ଦେଇକି ମସଲା ଉପରେ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା। ଏବେ ଏହାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। 5 ମିନିଟ୍ ପରେ ଏହାର ଲିଡ୍କୁ ଖୋଲିବା। ଏବେ ଟମାଟୋକୁ ଆମେ ଏପରି ଭାବରେ ବିଲେଇ ନେବା। ଟମାଟୋ ବିଲି ସାରିବା ପରେ ଭାଜିକି ରଖିଥିବା ଭେଣ୍ଡିକୁ ଆମେ ସେଥିରେ ଦେଇଦେବା। ଏବେ ଭେଣ୍ଡି ଓ ମସଲାକୁ ଆମେ ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମ୍ବୁଲ ଦେଇଦେବା। ଏବେ ସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର୍ କରିଦେବା ଓ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହାର ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଭେଣ୍ଡି ପୁରା ଭଲ ଭାବରେ ଫୁଟି ଯାଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୋରିଷ ବେସର ଦେଇକି ଭେଣ୍ଡି ଖଟା। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।